ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ରେ ଦେଖୁଥାନ୍ତି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲାପରେ ସାଇଟ୍ର ବେଲ୍ ଆଇକନ୍ ଆସିବ, ତାକୁ ଦେବନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼୍ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏ ତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକ୍ଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯଦି ଆପଣମାନଙ୍କର ବହୁତ କିଛି ପ୍ରୋବ୍ଲେମ୍ ଚାଲୁଛି ତ ଆପଣମାନଙ୍କ ଡରିବାର କିଛି ନାହିଁ। ଆପଣମାନେ ଯଦି କିଛି କଥା ହେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ ମୋ ନମ୍ବର ଅଛି, ଆପଣମାନେ ନିଶ୍ଚିତ ଆପଣ ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ, ସେୟାର୍ କରନ୍ତୁ। ଚେଷ୍ଟା କରିବି ଆପଣ ଯାହା ବି କିଛି ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିବା ପାଇଁ। ଆଜି ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଚାହୁଁଛି, ମିଥୁନ ରାଶିର ବ୍ୟକ୍ତିମାନେ ମାର୍ଚ୍ଚ ମାସ 15 ତାରିଖରୁ 31 ତାରିଖ କେମିତି ଆପଣମାନଙ୍କର ରହିବ। ତା ସହିତ ଆପଣମାନେ ଯେଉଁ ବହୁତ କମେଣ୍ଟ, ବହୁତ କଲ୍ କରୁଛନ୍ତି, କହିବା ପାଇଁ ଚାହୁଁଛି, ଯଦି ଆପଣମାନଙ୍କର ଲାଇଫ୍ରେ ପ୍ରୋବ୍ଲେମ୍ ଚାଲୁଛି ତାହେଲେ ମନେ ରଖନ୍ତୁ, କିଛି ଜିନିଷ ଆପଣ ହୁଏତ ଭୁଲ୍ଭାଲ୍ କରୁଛନ୍ତି, ଜାଣତର ହଉ ଅଜାଣତର ହଉ, କିଛି ଜିନିଷ ଏମିତି ଆପଣ ଭୁଲ୍ଭାଲ୍ କରୁଛନ୍ତି ଯେଉଁଦ୍ୱାରା କି ଆପଣଙ୍କୁ ଅସୁବିଧାରେ ପଡ଼ୁଛନ୍ତି, କିମ୍ବା ସବୁବେଳେ ଘରେ ଅଭାବ ଅନାଟନ ଲାଗି ରହୁଛି। ସେଥିପାଇଁ ଆଜି ଯେଉଁ ଟିପ୍ସ ଗୁଡ଼ିକ ମଧ୍ୟ କହିବି, ଟିପ୍ସ ଗୁଡ଼ିକୁ ମଧ୍ୟ ଫଲୋ କରନ୍ତୁ, ଭିଡ଼ିଓ ଶେଷରେ ମଧ୍ୟ କହିବି, ସେଗୁଡ଼ିକୁ ମଧ୍ୟ ଫଲୋ କରନ୍ତୁ, ଦେଖିବେ ନିଶ୍ଚିତ ଲାଇଫ୍ରେ ଆପଣ ବହୁତ କିଛି ଚେଞ୍ଜେସ୍ ଆପଣ ଲାଇଫ୍ରେ ଆସିବ। ମିଥୁନ ରାଶିର ବ୍ୟକ୍ତିମାନେ ଯେମିତି ମାସିକ ରାଶି ଅଲରେଡ଼ି ଅପଲୋଡ଼୍ କରିସାରିଛି, ଆପଣମାନେ ଯଦି ଦେଖି ନାହାନ୍ତି ଯାଇ ଦେଖିନିଅନ୍ତୁ, ଚ୍ୟାନେଲ୍ ଅଛି, ଏବଂ ଯଦି ଦେଖି ନେଇଛନ୍ତି ବହୁତ ବହୁତ ଧନ୍ୟବାଦ। ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯେମିତି ମାସିକ ରାଶି ଫଳରେ ଅଲରେଡ଼ି ମୁଁ ଆପଣମାନଙ୍କୁ କହିଥିଲି କି ଏ ମାସଟି ଖୁବ୍ ଭଲରେ ଯିବ, କିଛି ଅସୁବିଧା ନାହିଁ, ଏ ମାସ ଆପଣଙ୍କର ମାସ ବହୁତ ଭଲ ଯିବା ସହିତ ମନ ଭଲ ରହିବ, ଆଗେଇ ମଧ୍ୟ ଚାଲିବେ। ଯେକୌଣସି କାମ ଆପଣ କରିବା ପାଇଁ ଚାହିଁବେ ନିଶ୍ଚିତ ଆଗେଇ ଚାଲନ୍ତୁ, ନିଶ୍ଚିତ ମଧ୍ୟ ଆଗେଇବେ। ତା ସହିତ ମଧ୍ୟ ଆପଣଙ୍କର ସମ୍ମାନ ମଧ୍ୟ ମିଳିବ, ତା'ମାନେ ଏମିତି କିଛି କାର୍ଯ୍ୟ ସମ୍ପନ୍ନ ହେବ, କିମ୍ବା ଏମିତି କିଛି କାର୍ଯ୍ୟ ସକ୍ସେସଫୁଲ୍ କରି ହେବ ଯେଉଁଦ୍ୱାରା କି ମନ ଭଲ ରହିବା ସହିତ ଆପଣଙ୍କର କର୍ମରେ ମଧ୍ୟ ଆପଣ ଉନ୍ନତି କରିପାରିବେ, ଏବଂ ତା ସହିତ ମଧ୍ୟ ଲୋକମାନେ ମଧ୍ୟ ଆପଣ କାମକୁ ତାରିଫ ମଧ୍ୟ କରିପାରନ୍ତି, ଏବଂ ତା ସହିତ କିଛି କାମ ଏମିତି ହେବ ଯେଉଁଦ୍ୱାରା କି ଲାଭବାନ ମଧ୍ୟ ହେବେ। ବ୍ୟବସାୟୀ ହେଉ କି ଚାକିରି ହେଉ, ଯେକୌଣସି କ୍ଷେତ୍ରରେ ମଧ୍ୟ ଆପଣ ଥିବେ, ଭଲ ଟଙ୍କା ରୋଜଗାର କରିପାରିବେ ଏବଂ ଲାଭବାନ ହେବେ। ଦେହ ଓ ମନ ପ୍ରାୟ ଭଲ ରହିବ, କୌଣସି ଅସୁବିଧା ନାହିଁ ଆପଣଙ୍କର, ଦେହ ମନ ଭଲ ରହିବ। ଚାକିରିରେ ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ପ୍ରମୋସନ ମିଳିବାର ସୂଚନା ଦେଖାଯାଉଛି, ତା'ମାନେ ପଦମର୍ଯ୍ୟାଦା ଆପଣଙ୍କର ବୃଦ୍ଧି ହେବ। ତା ସହିତ ବ୍ୟବସାୟ ଯଦି ଆପଣ କରୁଥିବେ, ଭଲ ଟଙ୍କା ରୋଜଗାର କରିପାରିବେ, ଭଲ ଲାଭ ମଧ୍ୟ ହେବ। ପଢ଼ାପଢ଼ି ଯଦି କରୁଥିବେ ତାହେଲେ ପଢ଼ାପଢ଼ିରେ ମଧ୍ୟ ବି ଶୁଭଫଳ ପ୍ରାପ୍ତି, ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖି ପାସ୍ କରିପାରିବେ, କେବଳ ଟିକିଏ ପରିଶ୍ରମ କରନ୍ତୁ। ତା ସହିତ ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥାନ୍ତି କିମ୍ବା ପ୍ରିପେୟାର ହେଉଥାନ୍ତି ତାହେଲେ ମଧ୍ୟ ବି ଆପଣଙ୍କର ଭଲ ଅଛି, ଆପଣ ନିଜେ ପରିଶ୍ରମ ଟିକିଏ କରନ୍ତୁ, ସଫଳତା ପାଇବେ, ଚାକିରି ମଧ୍ୟ ମିଳିବାର ମଧ୍ୟ ସୂଚନା ଦେଖାଯାଉଛି। ତା ସହିତ ଗୃହିଣୀ ଯେଉଁମାନେ ହେଇଥିବେ, ସାଂସାରିକ ଜୀବନ ସୁଖମୟରେ କଟିବ, କୌଣସି ଅସୁବିଧା ନାହିଁ, ସାଂସାରିକ ଜୀବନ ଆପଣଙ୍କର ଭଲ ହେବ, ଏବଂ ତା ସହିତ ସ୍ୱାମୀଙ୍କୁ କିମ୍ବା ସ୍ତ୍ରୀଙ୍କୁ ମଧ୍ୟ ଟିକିଏ ସମ୍ମାନ ଦିଅନ୍ତୁ, ଆପଣଙ୍କ ପାଇଁ ସାଂସାରିକ ଜୀବନ ଭଲ ରହିବ। ଯଦି ପ୍ରେମିକ ପ୍ରେମିକା ହେଇଥିବେ, ଲଭ୍ ଲାଇଫ୍ରେ ଆପଣମାନଙ୍କ ଥିବେ, ସମୟ ମଧ୍ୟ ବହୁତ ଭଲ ଅଛି, ଆପଣମାନଙ୍କର ମଧ୍ୟ ମାସ ମଧ୍ୟ ଭଲ ରହିବ, ଏବଂ କୌଣସି ଅସୁବିଧା ମାସରେ ଆପଣଙ୍କର ଦେଖାଯାଉ ନାହିଁ। ଏ ଗଲା ଆପଣ ମାସିକ ରାଶିଫଳ ହିସାବରେ। ଏବେ ଚାଲନ୍ତୁ ଆରମ୍ଭ କରିବା, 15 ତାରିଖରୁ 31 ତାରିଖ କ'ଣ କ'ଣ ସବୁ ଘଟିବ। 15 ତାରିଖ ଦିନ ଦେଖାଯାଉଛି ଆପଣଙ୍କର ଧୈର୍ଯ୍ୟହାନି, ଆପଣ କୌଣସି ଏମିତି କିଛି ଦୁଃଖଦ କବର ହେଉ, ଏମିତି କିଛି କାର୍ଯ୍ୟ ଯେଉଁଦ୍ୱାରା କି ମନ ଦୁଃଖ ରହିବା ସହିତ ଧୈର୍ଯ୍ୟ ଆପଣଙ୍କର ହରେଇ ବସନ୍ତି ହୋଇ ପାରନ୍ତି, ତ ସେଥିପାଇଁ ଧୈର୍ଯ୍ୟ ରଖନ୍ତୁ, କର୍ମ ଠିକ୍ କରନ୍ତୁ, କେବେ ବି ଅସୁବିଧା ଆପଣଙ୍କର ହେବ ନାହିଁ। 16 ତାରିଖ ଦିନ ଦେଖାଯାଉଛି ସହଯୋଗିତା, ନିଶ୍ଚିତ ଆପଣ କୌଣସି ଲୋକ ସାହାଯ୍ୟ ସହଯୋଗ କରିବ ଯେଉଁଦ୍ୱାରା କି କର୍ମ ଗୁଡ଼ିକ ମଧ୍ୟ ଆପଣଙ୍କର ଭଲ ରହିବ। 17 ତାରିଖ ଦିନ ଦେଖିବେ ସୁଖ ସମ୍ଭୋଗ ରହିବ, 17 ତାରିଖ ଦିନ ସାଂସାରିକ ଜୀବନ ସୁଖମୟ ସହିତ, ଯଦି ଲଭ୍ ଲାଇଫ୍ରେ ଆପଣ ଥିବେ, ଆପଣ ପ୍ରେମିକ ପ୍ରେମିକା ସହିତ ସମ୍ପର୍କ ଭଲ ରହିବ, ଏବଂ ଯଦି ମ୍ୟାରେଜ୍ କରିଥିବେ ଆପଣଙ୍କ ସ୍ତ୍ରୀ କିମ୍ବା ସ୍ୱାମୀଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ। ତା ସହିତ 18 ତାରିଖ ଦିନ ମଧ୍ୟ ଦେଖାହେଉଛି କି ଆମୋଦ ପ୍ରମୋଦ, ଖାଇବା ପିଇବା ବୁଲିବା ମଜ ମସ୍ତି କରିବା ପାଇଁ 18 ତାରିଖ ଦିନ ମଧ୍ୟ ବହୁତ ଭଲ ରହିଛି। 19 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଦେହ ଟିକିଏ ଖରାପ ହୋଇପାରେ, ଦେହ ପୀଡ଼ା ହେବାର ଦେଖାଯାଉଛି, ଖାଇବା ପିଇବାକୁ ଟିକିଏ ଜଗନ୍ତୁ, କିମ୍ବା ତା ସହିତ
ଦେହକୁ ବାହାରେ ବେଶି ସମୟ ବୁଲନ୍ତୁ ନାହିଁ, ବେଶୀ ରାତି ପର୍ଯ୍ୟନ୍ତ ବୁଲନ୍ତୁ ନାହିଁ, ଯେଉଁଦ୍ୱାରା କି ଦେହ ସମସ୍ୟା ମଧ୍ୟ ହେଇପାରେ। 20 ତାରିଖ ଦିନ ଦୁଃଖ କଷ୍ଟ, କୌଣସି କ୍ଷେତ୍ରରୁ କିଛି ଦୁଃଖଦ ଖବର ମିଳିପାରେ, କିମ୍ବା ଏମିତି କିଛି ହେଇପାରେ ଯେଉଁଦ୍ୱାରା କି ମନ ଆପଣଙ୍କର ଦୁଃଖ ରହିବ। 21 ତାରିଖ ଦିନ ସେବା ପୂଜା କରିବେ, ବାପା ମାଆଙ୍କର ସେବା ଶୁଶ୍ରୂଷା କରିବା ସହିତ ମନ୍ଦିର ମଧ୍ୟ ଦର୍ଶନ କରିବେ, ନିଶ୍ଚିତ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ 22 ତାରିଖ ଦେଖାହେଉଛି କି ଘାତ ଚନ୍ଦ୍ର, ଗାଡ଼ି ଯାନବାହନ ସ୍କୁଟି ଏମିତି ବି ଚାଲି ଚାଲି ଯଦି ବି ଯାଉଥିବେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ। ଯଦି ପାରିବେ ଏହିଦିନ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ସକାଳୁ ଦର୍ଶନ କରିନିଅନ୍ତୁ, ଶୁଭ ରହିବ। 23 ତାରିଖ ଦିନ କୌଣସି କଥାକୁ ନେଇ ମନ ଟେନସନ୍ ଟେନସନ୍ ରହିପାରେ ଏବଂ ମନ ଚିଡ଼ଚିଡ଼ା ମଧ୍ୟ ରହିପାରେ, ରାଗ ଟିକେ ଆପଣଙ୍କ ବଢ଼ିପାରେ, ସେଥିପାଇଁ ଭଗବାନଙ୍କ ଶରଣ ରୁହନ୍ତୁ। ଯଦି ପାରିବେ ଏହିଦିନ ଶିବ ମନ୍ଦିର ସକାଳୁ ମଧ୍ୟ ଦର୍ଶନ କରିନିଅନ୍ତୁ। 24 ତାରିଖ ଦିନ ଦେଖାହେଉଛି କର୍ତ୍ତବ୍ୟ ପାଳନ କରିବେ, ନିଶ୍ଚିତ କର୍ତ୍ତବ୍ୟ ପାଳନ କରନ୍ତୁ, କର୍ମ ହିଁ ଭଗବାନ, ତ କର୍ମ ଯଦି ଠିକ୍ ରଖୁଥିବେ ଲାଇଫ୍ରେ କେବେ ବି ଅସୁବିଧାରେ ଆପଣ ପଡ଼ିବେ ନାହିଁ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି 25 ତାରିଖ ଦିନ କୌଣସି କାର୍ଯ୍ୟ ଆପଣଙ୍କର ସଫଳ ହେବ, ନିଶ୍ଚିତ ଆପଣ ବହୁତ ଦିନ ଯେଉଁ ଆଶା କରୁଥିଲେ ସେ ଆଶା କିଛି ପୂର୍ଣ୍ଣ ଆପଣଙ୍କର ହେଇପାରେ, ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳ ନିଶ୍ଚିତ ମଧ୍ୟ ହେବ। 26 ତାରିଖ ଦିନ କୌଣସି ସୂତ୍ରରୁ ଧନ ଆପଣଙ୍କୁ ମିଳିପାରେ, ଆୟ ବୃଦ୍ଧି ହେବାର ଦେଖାଯାଉଛି ଏବଂ ଧନ ମଧ୍ୟ ଆସିପାରେ ଆପଣଙ୍କ ପାଖକୁ। 26 ତାରିଖ ଦିନ ମଧ୍ୟ ସମୟ ଭଲ ରହିବ। 27 ତାରିଖ ଦିନ ମଧ୍ୟ ଦେଖାଯାଉଛି ଧନ ସମ୍ମାନ, ଧନ ଆସିବା ସହିତ ସମ୍ମାନ ମଧ୍ୟ ହେବ, ସମ୍ମାନ ମଧ୍ୟ ବଢ଼ିବ, ଧନ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। 28 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଧନ ଦ୍ରବ୍ୟ ଲାଭ, କୌଣସି ସୂତ୍ରରୁ ଗୁପ୍ତ ଧନ ମିଳିବା ସହିତ କୌଣସି ସୂତ୍ରରୁ ମଧ୍ୟ ଧନ, ଯେଉଁ ଦେଇଥିବା ଧନ ଆପଣ ଫେରସ୍ତ ପାଇପାରନ୍ତି। 29 ତାରିଖ ଦିନ କୌଣସି କାମକୁ ନେଇ ଆପଣ କାହା ସହିତ ଯୁକ୍ତିତର୍କ ଆଦି ହେଇପାରେ, ସେଥିପାଇଁ ଆପଣ ଏଇଦିନ ହନୁମାନ ମନ୍ଦିର ଶିବ ମନ୍ଦିର ନିଶ୍ଚିତ ଦର୍ଶନ କରିନିଅନ୍ତୁ, ଭଲ ରହିବ। 30 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି କାମରେ ଆପଣଙ୍କର ବାଧା ଆସିପାରେ, ସେଥିପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ ଏହିଦିନ କରନ୍ତୁ ନାହିଁ, ଆପଣଙ୍କ ପାଇଁ ଶୁଭ ନ ହୋଇପାରେ। 31 ତାରିଖ ଦିନ ଦେଖାଯାଉଛି କି ଦିନ ବହୁତ ଭଲ ଅଛି, କୌଣସି ଦୂର ସ୍ଥାନରେ ଯିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ତୀର୍ଥ ଭ୍ରମଣ କରିବା ପାଇଁ ଚାହୁଁଛନ୍ତି, ଯାଆନ୍ତୁ, ଶୁଭ ରହିବ। ତା ସହିତ ମଧ୍ୟ ସମୟ ମଧ୍ୟ ବହୁତ ଭଲ ଅଛି। ମିଥୁନ ରାଶିର ବ୍ୟକ୍ତିମାନେ ମାର୍ଚ୍ଚ ମାସ ମଧ୍ୟ ଆପଣଙ୍କ ପାଇଁ ଭଲ ଯିବ, କୌଣସି ଅସୁବିଧା ଦେଖାଯାଉ ନାହିଁ। ତା ସହିତ ଆପଣମାନଙ୍କୁ ଲାଲ କିତାବ ହିସାବରେ କିଛି ଟିପ୍ସ ମଧ୍ୟ କହୁଛି, ଯେଉଁଗୁଡ଼ାକ ଆପଣ ଫଲୋ କରନ୍ତୁ, ଜୀବନର ବହୁତ କିଛି ଉନ୍ନତି ସକ୍ସେସ୍ ଆପଣ ପାଇବେ। ପ୍ରଥମେ ମନେ ରଖନ୍ତୁ, ଆପଣ ସୁନା ରୂପା ଛଡ଼ା ଅନ୍ୟ କୌଣସି ଏମିଟେସନ୍ ଜିନିଷ ଯେଉଁଟାକି ସେଗୁଡ଼ିକ ପିନ୍ଧନ୍ତୁ ନାହିଁ। ଯଦି ପିନ୍ଧିବେ ଗୋଲ୍ଡ ପିନ୍ଧନ୍ତୁ, ଯଦି ପିନ୍ଧିବେ ଆପଣ ରୂପା ପିନ୍ଧନ୍ତୁ, ବାକି ଅନ୍ୟ କୌଣସି ଜିନିଷ ପିନ୍ଧନ୍ତୁ ନାହିଁ ଯେଉଁଟାକି ଆପଣଙ୍କ ପାଇଁ ଅଶୁଭତ ରହିବ। ଯଦି ପିନ୍ଧୁଛନ୍ତି ସୁନା, ଶୁଦ୍ଧ ସୁନା ଆପଣ ସବୁବେଳେ ପିନ୍ଧନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ନିଶ୍ଚିତ ଗୋଟେ ବେକରେ ଚେନ୍ ହେଉ କିମ୍ବା ହାତରେ ଗୋଟେ ସୁନା ମୁଦି ଯଦି ପିନ୍ଧନ୍ତୁ କିମ୍ବା ବ୍ରେସଲେଟ୍ ପିନ୍ଧନ୍ତୁ, ଶୁଭ ରହିବ। ଭାଇ ଭଉଣୀଙ୍କ ସହିତ ସବୁବେଳେ ସମ୍ବନ୍ଧ ମଧୁରତା ରଖନ୍ତୁ, ସବୁବେଳେ ଭଲ ସମ୍ପର୍କ ଭାଇ ଭଉଣୀ ସହିତ ରଖନ୍ତୁ, ତାହେଲେ ଜୀବନର ମାନସିକ ଅଶାନ୍ତିରୁ ଆପଣ ଦୂରରେ ରହିବେ ଏବଂ ସବୁବେଳେ ମନ ମଧ୍ୟ ଭଲ ରହିବ। ଏବଂ ଭାଇ ଭଉଣୀ ସହିତ ସମ୍ପର୍କ ଯଦି ଭଲ ରଖିବେ ଜୀବନର ମଧ୍ୟ ଉନ୍ନତି ସକ୍ସେସ୍ ଆପଣ ପାଇବେ। ତା ସହିତ କେବେ ବି ମନେ ରଖନ୍ତୁ, ଚମଡ଼ାର ଜିନିଷ ବସ୍ତୁ ଯେକୌଣସି ବସ୍ତୁ କେବେ କିଣିବେ ନାହିଁ କିମ୍ବା କାହାକୁ କିମ୍ବା ଗିଫ୍ଟ ଦେବେନି କିମ୍ବା ନିଜେ ବ୍ୟବହାର କରିବେ ନାହିଁ। ଚମଡ଼ା ଜିନିଷ ଭୁଲ୍ରେ ବି ଘରକୁ ଆଣିବେନି କିମ୍ବା କିଣିବେନି କିମ୍ବା କାହାକୁ ଆପଣ ଗିଫ୍ଟ ଦେବେନି, ଯେଉଁଟାକି ଆପଣଙ୍କ ପାଇଁ ଖରାପ ରହିବ। ତା ସହିତ ଅନ୍ୟ ଯେଉଁ ରିସ୍ତା ଯେଉଁ ରଖିଛନ୍ତି ସମ୍ପର୍କ, ଯେଉଁ ଲୋକଙ୍କ ସହିତ ସମ୍ପର୍କ ରଖିଛନ୍ତି, ଯଦି ତାଙ୍କଠୁ କିଛି ଆପଣ ଫାଇଦା ମିଳୁନି କିମ୍ବା ତାଙ୍କ ଯେଉଁ ସମ୍ପର୍କ ରଖିବା ଫଳରେ ଆପଣଙ୍କର କିଛି ଲାଭ ହିଁ ହେଉନି, ତ ସେଭଳିଆ ସମ୍ପର୍କରେ ଆପଣ କେବେ ଫସନ୍ତୁ ନାହିଁ, ଯେଉଁଟାକି ସମୟ ବରବାଦ କରନ୍ତୁ ନାହିଁ, ଆପଣଙ୍କ ପାଇଁ ସମୟ ଖରାପ ରହିବ। ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ସ୍ତ୍ରୀଙ୍କ ଛଡ଼ା ଅନ୍ୟ ଲାଇନ୍କୁ ଯଦି ଆପଣ ମାଇଣ୍ଡ ଡାଇଭର୍ଟ ହେବ କିମ୍ବା ଅନ୍ୟ କୌଣସି ନାରୀଙ୍କ ପ୍ରତି ଡାଇଭର୍ଟ ହୁଏ, ସାଂସାରିକ ଜୀବନ ଦୁଃଖମୟ ହେବା ସହିତ ଧନ ସମସ୍ୟା ଆପଣଙ୍କ ଲାଗି ରହିବ। କିମ୍ବା ଯଦି ଆପଣ ସ୍ତ୍ରୀ ହୋଇଥିବେ, ସ୍ୱାମୀ ଛଡ଼ା ଯଦି ପୁଣି ଅନ୍ୟ କୌଣସି ପୁରୁଷ ପ୍ରତି ଆଟ୍ରାକ୍ସନ୍ ରହିବ, ତାହେଲେ ମଧ୍ୟ ଆପଣଙ୍କର ଜୀବନର ମଧ୍ୟ ଦୁଃଖ ରହିବା ସହିତ ସବୁବେଳେ ଘରେ କଳି ଝଗଡ଼ା କିମ୍ବା ଧନ ଅଭାବ ଲାଗି ରହିବ। ସେଥିପାଇଁ ଆପଣ ସ୍ୱାମୀ ସ୍ତ୍ରୀ ଆପଣ ଦୁଇଜଣ ଟିକେ ଡେଡିକେଟେଡ଼୍ ରୁହନ୍ତୁ କିମ୍ବା ଦୁଇଜଣ ସମୟ ଦେବା ସହିତ ଭଲ ପାଇବା ମଧ୍ୟ ଦିଅନ୍ତୁ, ଏବଂ ଯେଉଁ କାମକୁ ଆପଣ ରାଗ ହିସାବରେ କହୁଛନ୍ତି ସେଇଟାକୁ ମଧ୍ୟ ପ୍ୟାର୍ସେ ଭଲ ଭାବରେ ପ୍ରେମ ହିସାବରେ ମଧ୍ୟ ବୁଝାନ୍ତୁ, ସାଂସାରିକ ଜୀବନ ସୁଖମୟ ହେବ। ତା ସହିତ ମିଥୁନ ରାଶିର ବ୍ୟକ୍ତିମାନେ ଜୀବନ ସୁଖରେ କଟିବ, ମାର୍ଚ୍ଚ ମାସ ମଧ୍ୟ ଆପଣଙ୍କ ପାଇଁ ଭଲ ରହୁଛି।
ଯଦି କିଛି ଶୁଭ କାର୍ଯ୍ୟ କିମ୍ବା ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି କିମ୍ବା ବାହାରୁ ବିଦେଶକୁ ଯିବା ପାଇଁ ଚାହୁଁଛନ୍ତି ଇନକମ୍ କରିବା ପାଇଁ ମଧ୍ୟ ସମୟ ଭଲ ଅଛି, ଆପଣ ଯାଇପାରିବେ। ତା ସହିତ ଯଦି ପାରିବେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ତମ୍ବା ଲଟାରେ ଗରିବ ଦୁଃଖୀମାନଙ୍କୁ କିଛି ପଇସାପତ୍ର ଦାନ ମଝିରେ ମଝିରେ କରୁଥାନ୍ତୁ, ବାପା ମାଆଙ୍କର ପାଦ ଛୁଉଁଥାନ୍ତୁ, ମଝିରେ ମଝିରେ ତୀର୍ଥ ଭ୍ରମଣ ମଧ୍ୟ କରନ୍ତୁ, ଆପଣଙ୍କର ଜୀବନର ମଧ୍ୟ କିଛି ପରିବର୍ତ୍ତନ ଆସିବ। ତା ସହିତ ଯଦି ଜୀବନର ଦୁଃଖ ଆପଣଙ୍କର ଆସୁଛି ତାହେଲେ ଏଟା ବି ମନେ ରଖନ୍ତୁ କିଛି କର୍ମ ଆପଣ ଭୁଲ କରୁଛନ୍ତି, ଯେଉଁଟାକୁ ନିଜେ ଆପଣ ଫିଲ୍ କରନ୍ତୁ କେଉଁ କାମଟା ଆପଣ ଭୁଲ କରୁଛନ୍ତି ଯେଉଁଥିପାଇଁ ଦୁଃଖ ପାଉଛନ୍ତି। ଯଦି ଚ୍ୟାନେଲ ଦେଖୁଥାନ୍ତି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।